ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ମାତ୍ର 20 ଟଙ୍କାର ମିଲ୍କ ପାଉଡ଼ରରେ ସୁପର ସଫ୍ଟ ଆଉ ଟେଷ୍ଟି ଢେର ସାରା ଗୋଲାପ ଜାମୁନ। ସେଥିପାଇଁ ମୁଁ ପ୍ରଥମେ ଏଠାରେ ବନାଉଛି ଚିନି ଶିରା। ଚିନି ଶିରାରେ 1 କପ୍ ଚିନି, 1 କପ୍ ପାଣି, ଅଳ୍ପ ଟିକେ ଗୁଜୁରାତି, ଅଳ୍ପ ଟିକେ କେଶର ଦେଇକି ଗୋଟେ ହାଲକା ଚିପଚିପା ଶିରା ବନେଇକି ସାଇଡ଼୍ କରିଦେବା। ତାପରେ ଏଠାରେ ନେଲି ମୁଁ ଦୁଇ ପ୍ୟାକେଟ୍ ମିଲ୍କ ପାଉଡ଼ର, ମାତ୍ର 10 10 ଟଙ୍କାର ଦୁଇଟି ପ୍ୟାକେଟ୍ ମିଲ୍କ ପାଉଡ଼ର। ସେଥିରେ ଦେଲା ସମାନ କ୍ୱାଣ୍ଟିଟିର ମଇଦା, 1/4 କପ୍ ବେକିଂ ସୋଡ଼ା ଆଉ ଅଳ୍ପ ଟିକେ ଘିଅ। ଟିକେ ଟିକେ ଥଣ୍ଡା କ୍ଷୀର ଦେଇକି ଗୋଟେ do ପରିକା ବନେଇ ନେମା। ତାପରେ ଡୋରୁ ଛୋଟ ଛୋଟ ୟା ବଡ଼ ବଡ଼ ନିଜ ହିସାବରେ ଗୁଳା ପ୍ରସ୍ତୁତି କରିକି ରାଉଣ୍ଡ ସେପ୍ରେ କରିକି ତାକୁ ହାଲକା ଉଷୁମ ତେଲରେ ଛାଣି ନେମା। ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମରେ ରଖିକି ଡାର୍କ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣିକି ତାକୁ ଗରମ ଗରମ ଶିରାରେ ଦେଇଦେମା। 2-3 ଘଣ୍ଟା ପାଇଁ ଛାଡ଼ିଦେଲେ ତିଆରି ହେଇଯିବ ଆମର ସୁପର ସଫ୍ଟ ଆଣ୍ଡ ଟେଷ୍ଟି ଢେର ସାରା ଗୋଲାପ ଜାମୁନ। ମାତ୍ର 20 ଟଙ୍କାର ମିଲ୍କ ପାଉଡ଼ରରେ ବନାନ୍ତୁ ଢେର ସାରା ଗୋଲାପ ଜାମୁନ, ସମସ୍ତଙ୍କୁ ସେୟାର କରିକି ଖାଆନ୍ତୁ।